ମୁଁ ସକ୍ତିପ୍ରସାଦ, ମୋ ଚ୍ୟାନେଲ ଓଡ଼ିଆ ଇଗ୍ନୋ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭୌମକର ରାଜବଂଶର ପ୍ରତିଷ୍ଠାତା ଶିବକର ଦେବଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହାରାଜା ଶିବକର ଦେବ ବା ଉନ୍ମତ କେଶରୀ ଭୌମକର ରାଜବଂଶର ଜଣେ ଶକ୍ତିଶାଳୀ ରାଜା ଥିଲେ, ଯିଏକି ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ଶାସନ କରିଥିଲେ। ସେ ପ୍ରାଚୀନ ଓଡ୍ରର ଭୌମକର ଶାସନର ପ୍ରତିଷ୍ଠାତା ବୋଲି ବିଶ୍ୱାସ କରାଯାଏ। ଶିବକର ଦେବ ପ୍ରଥମ ଭାରତର ପୂର୍ବ ଭାଗରେ ଭୌମକରମାନଙ୍କୁ ସର୍ବୋଚ୍ଚ ଶକ୍ତି ଭାବରେ ପ୍ରତିଷ୍ଠିତ କରାଇପାରିଥିଲେ। ଭାରତର ପୂର୍ବ ଭାଗରେ ନିଜର ଅନୁଶାସନ ସଂଗଠିତ କରିଥିଲେ। ସେ ରାୟଡ଼ର ରାଜ୍ୟକୁ ଜୟ କଲେ ଏବଂ କଳିଙ୍ଗର ପୂର୍ବ ଗଙ୍ଗ ଶାସକମାନଙ୍କୁ ତାଙ୍କର ବଶୀଭୂତ କରାଇପାରିଥିଲେ ଏବଂ ସେମାନଙ୍କୁ ନିଜର କରଦ ରାଜ୍ୟ ରୂପେ ପରିଗଣିତ କରାଇଥିଲେ। ବିଭିନ୍ନ ବୌଦ୍ଧ ଗ୍ରନ୍ଥରେ ତାଙ୍କୁ ଜଣେ ବୌଦ୍ଧ ଅନୁଗାମୀ ବୋଲି ଦର୍ଶାଯାଏ। ସେ ମୂଲ୍ୟବାନ ବୌଦ୍ଧ ପାଣ୍ଡୁଲିପି ସହିତ ଚୀନ ସମ୍ରାଟ ଟିସୋଙ୍ଗ କିମ୍ବା ଡିଜୋଙ୍ଗଙ୍କ ନିକଟକୁ ଏକ ବୌଦ୍ଧ ବିଦ୍ୱାନ ପଠାଇ ପ୍ରାଚୀନ ଓଡ଼ିଶା ଓ ଚୀନ ମଧ୍ୟରେ ସାମୁଦ୍ରିକ ବାଣିଜ୍ୟର ଶୁଭାରମ୍ଭ କରିଥିଲେ, ଯାହାଫଳରେ ଚୀନ ଓ କଳିଙ୍ଗ ମଧ୍ୟରେ ଏକ ନୂତନ ସାଂସ୍କୃତିକ ସମ୍ପର୍କର ଯୁଗ ପ୍ରତିଷ୍ଠା ହୋଇଥିଲା। ଶିବକର ଦେବ ପ୍ରଥମ ତାଙ୍କ ବଂଶଧର ଅନ୍ୟମାନେ ଛାଡ଼ିଥିବା ଲେଖାଗୁଡ଼ିକରେ ପୂର୍ବ ଭାରତରେ ସାମରିକ ସଫଳତା ଭାବରେ ସେମାନେ ଗୌରବାନ୍ୱିତ ହୋଇଥିଲେ। ତାଙ୍କର ବଂଶଧର ତୃତୀୟ ଶିବକର ଦେବ ସେ ଜାରି କରିଥିଲେ ତାଳଚେରରେ ଗୋଟେ ତମ୍ବା ପ୍ଲେଟ, ସେଥିରେ ଲେଖାଥିଲା ଯେ ସେ ଏବଂ ତାଙ୍କର ସମସ୍ତ ପୂର୍ବପୁରୁଷମାନେ ବହୁତ ଗୌରବାନ୍ୱିତ ହୋଇଥିଲେ, ବିଭିନ୍ନ ଅଞ୍ଚଳକୁ ଜୟ କରିଥିଲେ, ଅନେକ ସାମରିକ ସଫଳତା ମଧ୍ୟ ସେମାନେ ହାସଲ କରିଥିଲେ। ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ଜଣେ ଦକ୍ଷ ତୀରନ୍ଦାଜ ଭାବେ ବର୍ଣ୍ଣନା କରାଯାଇଛି, ଯେ କାନ ପର୍ଯ୍ୟନ୍ତ ଧନୁକୁ ଟାଣିବା ଦ୍ୱାରା ଏକାଧିକ ତୀକ୍ଷ୍ଣ ବାଣ ଫୁଟାଇବାରେ ସକ୍ଷମ ହେଉଥିଲେ, ଯିଏକି ଥିଲେ ଶିବକର ଦେବ। ଶିବକର ଦେବ ଏକ ବିରାଟ ସୈନ୍ୟବାହିନୀ ସହିତ ରାୟଡ଼ ଅଞ୍ଚଳକୁ ଯାତ୍ରା କରି ଭୌମକର ଅଞ୍ଚଳରେ ଉତ୍ତର ଭାଗରେ ଅବସ୍ଥିତ ଥିବା ରାୟଡ଼ର ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କରିଥିଲେ। ଐତିହାସିକ ଆର୍ସି ବାନାର୍ଜୀ, ଅଜୟ ଏବଂ ରୂପରାୟଣ ମଧ୍ୟ ସୀମିତ ଆଧୁନିକ ବାଙ୍କୁରା ଜିଲ୍ଲା ପରିସରରେ ଥିବା ଭୌମକର ଲେଖାରେ ରାୟଙ୍କ ଉଲ୍ଲେଖ କରାଯାଇଛି। ସେ ଜୟବଲ୍ଲଭୀଙ୍କୁ ବିବାହ କରିଥିଲେ, ଯିଏକି ରାୟଡ଼ର ରାଜକୁମାରୀ ଥିଲେ। ଐତିହାସିକମାନେ ଏହି ଯୁଗରେ ଭୌମକର ରାଜ୍ୟର ଉତ୍ତର ସୀମାକୁ ଦଣ୍ଡବୁକୁଟି କିମ୍ବା ଆଧୁନିକ ମେଦିନାପୁର ଆଖପାଖ ଅଞ୍ଚଳରେ ରଖିଛନ୍ତି। ଏଇଥିରୁ ପ୍ରମାଣ ହୁଏ ଯେ ଶିବକର ଦେବ ରାୟର ଉପରେ ଆକ୍ରମଣ କରିଥିଲେ କେବଳ ତାକୁ ଅଧୀନସ୍ଥ କରିବା ପାଇଁ। ପ୍ରଥମ ଶିବକର ଦେବ ତାଙ୍କ ପୁତ୍ର ସୁଭାକର ଦେବଙ୍କୁ ପଠାଇ ପୂର୍ବ ଗଙ୍ଗ ରାଜବଂଶର ଶାସକମାନଙ୍କୁ ଦକ୍ଷିଣ ଅଞ୍ଚଳକୁ ପରାସ୍ତ କରିବାକୁ ପଠାଇଥିଲେ, ଯାହା କଳିଙ୍ଗ ରାଜ୍ୟର ମଧ୍ୟଭାଗ ମଧ୍ୟରେ ଜଣାଶୁଣା। ତ୍ରିଭୁବନ ମହାଦେବୀ ପ୍ରଥମଙ୍କର ଢେଙ୍କାନାଳ ଲେଖାରୁ ବହୁ ସଂଖ୍ୟାରେ ଯୁଦ୍ଧ ହାତୀ ଉତ୍କଳର ଭୌମକର ରାଜବଂଶର ସୈନ୍ୟବାହିନୀ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧର କବିତା ସୂଚକ ପ୍ରଦାନ କରେ, ଯାହା ପରବର୍ତ୍ତୀ ବିଜୟରେ ଶେଷ ହୋଇଥିଲା। ଋଷିକିଲ୍ୟା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ଭୌମକର ଅଧୀନରେ ରହିଥିଲା, ଯଦିଓ ପୂର୍ବ ଗଙ୍ଗାକୁ ସେମାନେ ତାଙ୍କ ନିଜର ଅଧସ୍ତନ ରାଜା ଭାବେ କରିଥିଲେ ଏବଂ ସେମାନେ ତାକୁ ଶାସନ କରିବାକୁ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ଜୟବର୍ମନ ଦେବ ନାମକ ଜଣେ ପୂର୍ବ ଗଙ୍ଗର ରାଜା ନିଜ ଗଞ୍ଜାମ ଅଭିଲେଖରେ ପ୍ରକାଶ କରିଥିଲେ ଯେ ସେ ଜଣେ ଅଧସ୍ତନ ରାଜା ଥିଲେ ଭୌମକର ଦେବଙ୍କର। ଶିବକର ଦେବ ପ୍ରଥମ ପ୍ରଜନ ନାମରେ ଜଣେ ବିଶିଷ୍ଟ ବ୍ରାହ୍ମଣ ବୌଦ୍ଧ ପଣ୍ଡିତଙ୍କୁ ଏକ ପାଣ୍ଡୁଲିପି ସହିତ ଚୀନର ସମ୍ରାଟ ଡିଜୋଙ୍କ ରାଜଦରବାରକୁ ପଠାଇଥିଲେ ବୋଲି ରେକର୍ଡ କରାଯାଏ। ରତ୍ନଗିରି ମଠରେ ବୌଦ୍ଧ ଅଧ୍ୟୟନରେ ପଣ୍ଡିତ ଥିବା ଭିକ୍ଷୁ ପ୍ରଜା କିଛି ସମୟ ଚାଇନାରେ ରହି ବୌଦ୍ଧ ପାଣ୍ଡୁଲିପି ସତପରମିତା ସୂତ୍ରକୁ ଚାଇନିଜ୍ ଭାଷାରେ ଅନୁବାଦିତ କରିଥିଲେ। ଚାଇନାର ରେକର୍ଡରେ ଶିବକର ଦେବଙ୍କୁ ଭାଗ୍ୟଶୀଳୀ ରାଜା, ଯିଏ ଶୁଦ୍ଧ ସିଂହ କରନ୍ତି ବୋଲି ଉଲ୍ଲେଖ କରାଯାଇଛି। ବିଦେଶୀ ସାଂସ୍କୃତିକ ବିନିମୟରେ ଏହି ପ୍ରାରମ୍ଭ ପ୍ରାଚୀନ ଓଡ଼ିଶା ଓ ଚୀନ ମଧ୍ୟରେ ବାଣିଜ୍ୟ ଏବଂ ସାଂସ୍କୃତିକ ବିନିମୟ ପାଇଁ ନିୟମିତ ସାମୁଦ୍ରିକ ମାର୍ଗର ଅସ୍ତିତ୍ୱକୁ ସୂଚିତ କରିଥାଏ। ଶିବକର ଦେବ ନୂତନ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସର୍ବଦା ପଣ୍ଡିତ ଗୁଣିଜ୍ଞାନୀମାନଙ୍କୁ ସମ୍ମାନ ଦେଉଥିଲେ। ସେ ନିଜ ଲୋକଙ୍କ ଅସୁବିଧା ସମାଧାନ କରିବାକୁ ବାଧ୍ୟ ହୋଇଥିଲେ ଏବଂ ସର୍ବଦା ସେମାନଙ୍କ ଆଶା ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ବଂଶଧରମାନେ ଧର୍ମ ମହାଦେବୀଙ୍କ ଅଙ୍ଗୁଳ ଲେଖା ତାଙ୍କୁ ପ୍ରଶଂସା କରି କହିଛି ଯେ ଅନ୍ନମତା ସୀମା ଚିରସ୍ଥାୟୀ ଖ୍ୟାତି ଅର୍ଜନ କରିଥିଲେ ଏବଂ ଚନ୍ଦ୍ରର ସଦୃଶ ଥିଲେ, ଯାହା ସମସ୍ତ ଅଞ୍ଚଳକୁ ଉଜ୍ଜଳ ଆଲୋକରେ ଆଚ୍ଛାଦନ କରିଥିଲା ଏବଂ ଉତ୍ତାପକୁ ଦୂର କରି ଲୋକଙ୍କୁ ଖୁସି କରିଥିଲା। ତ୍ରିଭୁବନ ମହାଦେବୀଙ୍କ ଢେଙ୍କାନାଳ ଲେଖାରେ ବିଭିନ୍ନ ଆଧ୍ୟାତ୍ମିକ ସ୍ଥାନ, ମଠ, ମନ୍ଦିର ନିର୍ମାଣ, ଟଙ୍କା ଖର୍ଚ୍ଚ କରିବା ଭଳି ଭଲ ଗୁଣ ମଧ୍ୟ ତାଙ୍କର ଥିଲା। ଏପରିକି ସେ ନିଜକୁ ଭୋଗବିଳାସରୁ ଦୂରେଇଥିଲେ ଏବଂ ଲୋକମାନଙ୍କର ଅର୍ଥାତ ନିଜର ଅଞ୍ଚଳ ଯେଉଁମାନେ ସବୁ ଅଛନ୍ତି ଅଧିବାସୀ, ସେମାନଙ୍କଠାରୁ ବିଭିନ୍ନ ପ୍ରକାର କରକୁ ସେ ଛାଡ଼ କରିଦେଇଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।